ପଦାରେ ପଡ଼ିଲା ତାଲିବାନର ଦୋମୁହା ନୀତି। କାଶ୍ମୀର ମୁସଲିମଙ୍କ ଲାଗି ସ୍ୱର ଉଠାଇବା ତାଲିବାନର ଅଧିକାର। ତାଲିବାନ ମୁଖପାତ୍ର ସୁହେଲ ଶାହିନଙ୍କ ଭାରତ ବିରୋଧୀ ବୟାନ। ସୁହେଲଙ୍କ ଏହି ବୟାନ ପଦାରେ ପକାଇଛି ତାଲିବାନଙ୍କ ଅସଲ ଉଦ୍ଦେଶ୍ୟ। ତାଲିବାନଙ୍କ ବୟାନକୁ ଭାରତରେ ବିରୋଧ। ଆଫଗାନିସ୍ତାନରେ ସରକାର ଗଢ଼ିବାକୁ ଯାଉଥିବା ତାଲିବାନ କାଶ୍ମୀରକୁ ନେଇ ଦେଇଛି ଚିନ୍ତାଜନକ ବୟାନ। ମୁସଲମାନ ଭାବେ ଭାରତର କାଶ୍ମୀର ହେଉ ଅବା କୌଣସି ଦେଶରେ ମୁସଲମାନଙ୍କ ଲାଗି ସ୍ୱର ଉଠାଇବା ତାଲିବାନର ଅଧିକାର ବୋଲି କହିଛନ୍ତି ତାଲିବାନୀ ମୁଖପାତ୍ର ସୁହେଲ ଶାହିନ। ସୁହେଲଙ୍କ ଏହି ବୟାନ ପଦାରେ ପକାଇଛି ତାଲିବାନୀଙ୍କ ଅସଲ ଉଦ୍ଦେଶ୍ୟ। କ୍ଷମତାକୁ ଆସିବା ପରେ ଭାରତ ସହିତ ସୁସମ୍ପର୍କ ରଖିବା କଥା କହୁଥିବା ତାଲିବାନର ବର୍ତ୍ତମାନ ବଦଳିଛି ସ୍ୱର। ଏହା ପୂର୍ବରୁ ଗୋଟିଏ ପଟେ ତାଲିବାନ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କାଶ୍ମୀରକୁ ନେଇ ଭାରତ ଓ ପାକିସ୍ତାନ ସକାରାତ୍ମକ ଦୃଷ୍ଟିକୋଣ ରଖିବା ଉଚିତ ବୋଲି କହିଥିବା ବେଳେ ଏପଟେ କାଶ୍ମୀର ମାମଲାରେ ହସ୍ତକ୍ଷେପ କରିବା ପାଇଁ ବୟାନ ଦେବା ତାଲିବାନୀଙ୍କ ଅସଲ ଚେହେରାକୁ ସାମ୍ନାକୁ ଆଣିଛି। ଆଫଗାନିସ୍ତାନରେ ଆତଙ୍କୀ ଶାସନ କରିବା ଆରମ୍ଭ କରିଥିବା ତାଲିବାନ ଭାରତ ବିରୋଧୀ ମନ୍ତବ୍ୟ ଦେବା ନେଇ ଭାରତରେ ବୁଦ୍ଧିଜୀବୀଙ୍କ ତରଫରୁ ପ୍ରତିକ୍ରିୟା ଆରମ୍ଭ ହୋଇଛି। दुनिया के बाकी देशों के लिए, अरब के देशों के लिए तालिबान का क्या एजेंडा है उसका हमें कोई लेना देना नहीं है, लेकिन अगर तालिबान ने भूलकर भी भारत और जम्मू कश्मीर के बारे में कुछ अपशब्द कहे या कुछ साजिश करने की कोशिश की तो तालिबान का अस्तित्व मिटा के रख देंगे, तालिबान का इतिहास में नाम रह जाएगा। तालिबान आफ्टर दे हैव got the power in Afghanistan, they feel that they have defeated US and now they are the perhaps pioneers of Muslim cause all over the world. That's what they feel. So what their hierarchy speaks and what their fighters speak, these are two different things. Also Taliban itself is a conglomeration of a number of groups, and therefore earlier Taliban was speaking that it's a bilateral issue between Pakistan and India. ଗୋଟିଏ ପଟେ ତାଲିବାନ ଦୋହାରେ ଭାରତ ସହ କଥାବାର୍ତ୍ତା କରିଛି, ଅନ୍ୟପଟେ ଏହାର ମୁଖପାତ୍ର କାଶ୍ମୀର ପ୍ରସଙ୍ଗରେ ନକାରାତ୍ମକ ବିବୃତ୍ତି ଦେବା ଆରମ୍ଭ କରିଛନ୍ତି। ଚୀନରେ ଉଇଗର ମୁସଲମାନମାନଙ୍କ ଦମନ ଉପରେ ନୀରବ ରହିଥିବା ତାଲିବାନ ବର୍ତ୍ତମାନ ଜାମ୍ମୁ କାଶ୍ମୀର ସମେତ ସମଗ୍ର ବିଶ୍ୱର ମୁସଲମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ଅଧିକାର ରହିଛି ବୋଲି କହିବା ତାଲିବାନୀଙ୍କ ଦୋମୁହା ନୀତିକୁ ପଦାରେ ପକାଉଛି। ଅଗଷ୍ଟ 31ରେ ଭାରତ ପ୍ରଥମ ଥର ପାଇଁ ତାଲିବାନ ସହିତ ଦ୍ୱିପାକ୍ଷିକ ଆଲୋଚନା କରିଥିଲା। ଏହି ବୈଠକରେ ତାଲିବାନ ଭାରତ ବିରୋଧୀ କାର୍ଯ୍ୟକଳାପ ଓ ଆତଙ୍କବାଦ ପାଇଁ କୌଣସି ପ୍ରକାର ପ୍ରୋତ୍ସାହନ ଯୋଗାଇବ ନାହିଁ ବୋଲି କହିଥିବା ସତ୍ତ୍ୱେ ଏବେ ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟ ପରେ ତାଲିବାନର ଅସଲ ଉଦ୍ଦେଶ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।